ଗୋଟିଏ ଛେଳି ଛୁଆକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଛେଳି ମାଲିକ ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଛେଳି ଛୁଆର ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପ୍ରାଣୀ ଚିକିତ୍ସାଳୟକୁ ପଠାଇଛନ୍ତି। ଯେଉଁ ଘଟଣା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଖଲିକୁଟ ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହା କୌତୁହଳ ଲାଗୁଥିଲେ ବି ସତ। ମିଳିଥିବା ସୂଚନା ଅନୁଯାୟୀ ଖଲିକୁଟ ଥାନା ବାକୁଟ ଗ୍ରାମର ସଜନୀ ପ୍ରଧାନ କିଛି ଦିନ ହେଲା ଛେଳି ଆଣି ଘରେ ପୋଷିଥିଲେ। ତେବେ ଗତକାଲି ଅପରାହ୍ନ ସମୟରେ ଛେଳିଟି ଘରଠାରୁ କିଛି ଦୂର ରାସ୍ତାରେ ମରିପଡ଼ିଥିବା ସଜନୀ ଦେଖିବାକୁ ପାଇଥିଲେ। ସେପଟେ ସଜନୀଙ୍କ ସହିତ ତାଙ୍କ ଦିଅରର ପୂର୍ବ ଶତ୍ରୁତା ରହିଥିବାରୁ ସେହି ହିଁ ଛେଳି ଛୁଆଟିର ଗଳା ଚିପି ମାରିଦେଇଥିବା ସନ୍ଦେହ କରି ସଜନୀ ଖଲିକୁଟ ଥାନା ଅଧୀନସ୍ଥ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଏହି ଘଟଣାକୁ ଗୁରୁତର ସହ ନେଇ ମୃତ ଛେଳିଟିକୁ ବ୍ୟବଚ୍ଛେଦ ପାଇଁ ଖଲିକୁଟ ପ୍ରାଣୀ ଚିକିତ୍ସାଳୟକୁ ପଠାଇଛନ୍ତି। ଆଉ ତାର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଛେଳିଟିର ପ୍ରକୃତରେ କିପରି ମୃତ୍ୟୁ ହେଲା ତାହା ଜଣାପଡ଼ିପାରିବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ଯେଉଁ ଘଟଣା ଏବେ ଖଲିକୁଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଛେଳି ଛୁଆଟା ଆମେ ଆଣିବାର 2 ତାରିଖ ହେଲା, ଦୁଇଓଳି ଆମ ଘରେ ଅଛି, ତିନିଓଳି ଆମ ଘରେ ଅଛି, ମାରିଦେଲେ ଆମ ଘରେ ଏଠିକି ଛୁଆଟା ଆମେ ବୋଟଲ ଦେଇକି ତାକୁ ରଖିଥିଲୁ। ଆଉ 12,000କୁ ମା' ପିଲା 4ଟା କିଣିକି ଆଣିଥିଲୁ, ଆଣିକି ରଖିଛୁ। ଆମର ବୋଉ ଖାଇବାକୁ ଦେଇକି ସେନେ ପପୁ ବୋଟଲ ଖୋଇକି ନେଇକି ଘରେ ଶୋଇପଡ଼ିଲା, ଖରାଳିଆଟା ତ ସେ ଶୋଇଛି, ଆମ ଦିଅର ଆମ ସାଥିରେ ପଡ଼ୁନି, ଶତ୍ରୁତା ହେଇକି ରହିଛି। ଶରତ ପ୍ରଧାନ ସିଏ କ'ଣ କରିଛି, ତା ସେ ନେଇକି ଚିପିକିରି ମାରିକି ରୋଡ଼ ରାସ୍ତାରେ ଫୋପାଡ଼ି ଦେଇଛି। ଆମେ ଖୋଜି ଖୋଜି ଗଲା ପରେ ଆମର ଜଣେ ପୁତୁରା ଖୋଜିକିରି କହିଲା, ହେଇଠି ପଡ଼ିଛି ତମ ଛେଳି, ଦେଖିଲା ବେଳକୁ କୁଣ ଖବର କିଛି ହେଇନି। ଆମ ପୁଅ ଆସିଲା କହିଲା, କିଏ ମାରିଦେଲା ଛେଳିଟାକୁ ଆମର କହିବାରୁ, ସେ କହୁଛି କାହାକୁ ଗାଳି କରୁଛୁ ରେ ଏଠି, ଏମିତି କହିକି ତ ମାରିଛି ସିଏ ଏକା, ଆଉ ଆମେ ସିଓର ଆସିକିରି ଥାନାରେ ବସିଛୁ ଆଉ କ'ଣ କରୁ। ଥାନା ବାଲା ବୁଝିବେ ବୋଲି କହିଛନ୍ତି, ଆମର ରେଫେର ଗ୍ରହଣ କରିକି ପ୍ରୋସ୍କୋଟାଙ୍କୁ ପଠେଇବେ ଆଉ। ଆମେ ଚାହୁଁଛୁ ସାର୍, ଚାହୁଁଛୁ ଆମର କିନ୍ତୁ ଆମେ ଗୋଟେ ଆଜି ଆମର ଏଇ ଛୋଟ ଛୁଆଟାକୁ ମାରିଦେଲା, କାଲି ଆମର ଛୋଟ ଏଠିକି ଏଠିକି ନାତିଆ ନାତୁଣୀ ବୁଲୁଛନ୍ତି, ତାଙ୍କୁ ତ ମାରିଦେବ ଏମିତି ନା। ସେ ଲୋକ ଆମ ସାଥିରେ କେବେ ପଡ଼ୁନି, ଭଲ ଅଛି ଆମକୁ କେବେ ନାହିଁ, ଆମେ ଚାହୁଁନି କାରଣ ସେ ଗାଁରେ ରହ ବୋଲି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।